केन्द्र जंगल और परिवेश मंत्री भूपेंद्र यादव का मंतव्य पर प्रतिक्रिया रखिछंती बीजेडी सांसद मुन्ना खां। से कहिछंती प्रधानमंत्री और गृहमंत्री जानिछंती ओडिसा रे बीजेडी रा शक्ति कौन, आम सशक्त अछु। गतथर 120 कहिथिले किंतु जितिथिले 22 आसन, एथर सेतिके आसन जीति देखांतु बोली कहिछंती मुन्ना खां। निश्चित भाव से ତାଙ୍କର ଦଳର ଜଣେ ବରିଷ୍ଠ ମନ୍ତ୍ରୀ ବିଜେପି ଏକାକେ ଲଢ଼ିବ ବୋଲି କହିଲେ ତ ମୁଁ ସେଇ କଥା କହୁଛି ସେ ବି ତ ସେଇ କଥା କହୁଛନ୍ତି, ମୁଁ ବି ସେଇ କଥା କହୁଛି। ବିଜେଡି ବି ଏକାକେ ଲଢ଼ିବ ଏବଂ ସେ ଓଡ଼ିଶାରେ ବିଜେଡ଼ିକୁ ପୁରା କାଲକୁଲେସନ୍ ବୋଧେ ସେ ଜାଣିନାହାନ୍ତି ବିଜେଡ଼ି କେଉଁ ପୋଜିସନ୍ରେ ଅଛି, ସେଥିପାଇଁ ସେ ସରକାର କରିବ ବୋଲି କହୁଛନ୍ତି। କିନ୍ତୁ ଯେତେବେଳେ ଭୋଟ୍ ପଡ଼ିକି ଗଣତି ହେବ ସେତେବେଳେ ଜଣାପଡ଼ିବ କି ସରକାର ନା ନା ସେ ଯାହା କହୁଛନ୍ତି ସେଟା କୌଣସି ମତରେ ବି ସମ୍ଭବ ନୁହଁ। ସାରା ଓଡ଼ିଶାବାସୀ କ'ଣ ସେମାନେ ବି ଜାଣିଛନ୍ତି, ତାଙ୍କର ପ୍ରଧାନମନ୍ତ୍ରୀ ତାଙ୍କର ଗୃହମନ୍ତ୍ରୀ ବି ଜାଣିଛନ୍ତି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ବହୁତ ମାନେ ଅଧିକରୁ ଅଧିକ ସିଟ୍ ଜିତିକିରି ହେବ ଏବଂ ସେମାନେ ଯେଉଁ 22 ସିଟ୍ ଜିତିଛନ୍ତି ମୁଁ ସେମାନଙ୍କୁ ଅନୁରୋଧ କରିବି ସେ 22 ସିଟ୍ ସେମାନେ ବଞ୍ଚେଇକି ଦେଖନ୍ତୁ, ତାପରେ ସରକାର ଗଢ଼ିବା କଥା ଚିନ୍ତା କର।